ନମସ୍କାର। ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ସାଧାରଣ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ବାୟୁ ପ୍ରସଙ୍ଗଟି ପଢ଼ିବା। ଆମେ ବାୟୁକୁ ଅନୁଭବ କରୁ। ଟେବୁଲ ପଙ୍ଖାଟିଏ ନେଇ ଏହା ସମ୍ମୁଖରେ ହାତ ରଖ। ବର୍ତ୍ତମାନ ପଙ୍ଖା ବୁଲାଇବା ପାଇଁ ସୁଇଚ୍ ଚିପ। କ'ଣ ଅନୁଭବ କରୁଛ? ଆମେ ଅନୁଭବ କରୁଛେ ଯେ ପଙ୍ଖା ଘୂରିଲେ ପବନ ହୁଏ। ଆମ ଚାରିପାଖରେ ବାୟୁ ଘେରି ରହିଅଛି। ବାୟୁର ରଙ୍ଗ ନାହିଁ, ଏଣୁ ଆମେ ଏହାକୁ ଦେଖିପାରୁ ନାହୁଁ। ଗତି କରୁଥିବା ବାୟୁକୁ ପବନ କହନ୍ତି। ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରେ। ଗୋଟିଏ ବେଲୁନ ନେଇ ଫୁଙ୍କ। ବେଲୁନଟି ଫୁଲି ଧୀରେ ଧୀରେ ବଡ଼ ହେବ। ବର୍ତ୍ତମାନ ପିନ୍ କଣ୍ଟା ଦ୍ୱାରା ଫୁଲିଥିବା ବେଲୁନକୁ ଫୁଟାଇ ଦିଅ। ଏହା ପୂର୍ବ ପରି ଛୋଟ ହୋଇଯିବ। ଏପରି କାହିଁକି ହେଲା? ବେଲୁନକୁ ଫୁଙ୍କିବା ଦ୍ୱାରା ଏହା ମଧ୍ୟକୁ ବାୟୁ ପ୍ରବେଶ କରି କିଛି ସ୍ଥାନ ଅଧିକାର କଲା, ଏଣୁ ବେଲୁନଟି ଫୁଲି ଉଠିଲା। କଣ୍ଟାରେ ଫୁଟାଇବା ଦ୍ୱାରା ବେଲୁନରୁ ବାୟୁ ବାହାରିଗଲା, ଏଣୁ ବେଲୁନ ପୂର୍ବ ପରି ଛୋଟ ହୋଇଗଲା। ବାୟୁ କି କାମରେ ଲାଗେ? ମଣିଷ, ଗଛଲତା, ପଶୁ ପକ୍ଷୀ ସମସ୍ତେ ଶ୍ୱାସକ୍ରିୟାରେ ବାୟୁ ଗ୍ରହଣ କରନ୍ତି। ବାୟୁ ବିନା କୌଣସି ଜୀବ ବଞ୍ଚିପାରିବେ ନାହିଁ। ବାୟୁ ନିଆଁ ଜଳିବାରେ ସାହାଯ୍ୟ କରେ। ଗାଡ଼ି ମୋଟର ଚକରେ ବାୟୁ ଭର୍ତ୍ତି କଲେ ଏଗୁଡ଼ିକ ଭଲ ଗଡ଼ନ୍ତି। ଓଦା ଲୁଗା ଶୁଖିବାରେ ବାୟୁ ସାହାଯ୍ୟ କରେ। ଆଜିକାଲି ପବନ ଚକି ଦ୍ୱାରା ବିଜୁଳି ବାହାରିଲାଣି। ପିଲାମାନେ, ବାୟୁ ଆମକୁ କେମିତି ସାହାଯ୍ୟ କରେ ସେ ବିଷୟରେ ତୁମେ ଜାଣିଲ। ଏବେ ଏହି ବିଷୟଟିକୁ ଭଲ ଭାବରେ ପଢ଼ିବ, ମନେ ରଖିବ। କିଛି ଘର କାମ ଦିଆହେଲେ ଖାତାରେ ଲେଖିବ। ଧନ୍ୟବାଦ।